ଜୟ ଜଗନ୍ନାଥ ବନ୍ଧୁ। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ବାହାରିଛୁ ଯିବା ପାଇଁ। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ବହୁତ ସୁନ୍ଦର ଦର୍ଶନ ହେଲା। ବର୍ତ୍ତମାନ ଆମ ସି ବିଚ୍ ରୋଡ ଦେଇକି ବାହାରି ଯାଉଛୁ। ଏଇ ଯୋଉ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଯୋଉ ନୂଆ ଆପଣଙ୍କର ଯୋଉ ରିଙ୍ଗ ରୋଡ ପୁରୀର ଯୋଉଥିରେ ଆପଣ ସେଇ ସେତୁ ହେଇଛି, ବର୍ତ୍ତମାନ ସେଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଫେରୁଛୁ। ସି ବିଚ୍ ରୁ ଦେଇକି ଏଇପଟ ରାସ୍ତାରେ ଆସିଲୁ। ଆସିଲା ପରେ ବାଟରେ ଆପଣ ଦେଖନ୍ତୁ, ଏଇ ସାଇଡଟା ଆପଣ ବି ଦେଖିଥିବେ, ଏଇ ରାସ୍ତାଟା ବହୁତ ଗୋଟେ ସୁନ୍ଦର ହେଇଛି ରାସ୍ତା। ଏଇ ଦେଖନ୍ତୁ, ଏଇ ବ୍ରିଜଟା ଆପଣ ଯୋଉ ଶ୍ରୀ ସେତୁ ବ୍ରିଜ ବିଷୟରେ ଆମେ କହୁଛନ୍ତି, ଏଇ ଯେ ଶ୍ରୀ ସେତୁ ବ୍ରିଜ, ଏଇଟା ଏଇଥିରେ ହିଁ ଯାଆନ୍ତି। ତ କିଛି ବାଟ ଆମେ ଆସିଲୁ। କିଛି ବାଟ ଆସିଲା ପରେ ଗୋଟେ ଜାଗା ଯୋଉଟା ଆପଣ ସମସ୍ତେ ଜାଣିଥିବେ, ଅତି ସୁନ୍ଦର ଜାଗାଟେ। ସେ ଜାଗାଟା ହେଉଛି ଦାସିଆ ପୀଠ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ। ଫାଇନାଲି କିଛି ବାଟ ଆସିଲା ପରେ ଆମେ ବର୍ତ୍ତମାନ NH ରୁ ଲେଫ୍ଟ ସାଇଡ୍ ନେଲୁ। ଲେଫ୍ଟ ସାଇଡ୍ ନେଇକି ବର୍ତ୍ତମାନ ଭକ୍ତ ଦାସିଆ ପୀଠଙ୍କ ସମାଧି ସ୍ଥଳ ପାଖକୁ ଆମେ ଯାଉଛୁ। ଏଇଟା ତାଙ୍କ ଗାଁ ଭିତରକୁ ରାସ୍ତା, ଯୋଉଠି ସେ ତାଙ୍କ ନିଜର ଗାଁ ଥିଲା, ନିଜ ଘର ପାଖକୁ ଯାଉଛୁ। କିଛି ବାଟ NH ରୁ ଆପଣ ଆସିବେ, 4-5 କିଲୋମିଟର ଆସିଲା ପରେ ଆପଣଙ୍କର ସେଇ ପୀଠ ପଡ଼ିବ। ଟିକେ ଗାଁ ଅଛି, ସାହି ଅଛି, ଘର ଅଛି, ସେ ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ଆରାମସେ ଗାଡ଼ି ଆପଣ ଯାଉଛି, ଆପଣ କାର ଆରାମସେ ଯାଇପାରିବ। ବହୁତ ଲୋକ ଆସୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୋଟେ ଛୋଟିଆ ପାର୍କିଂଟେ ଅଛି, ବେଶୀ ଗାଡ଼ି ନହେଲେ ମଧ୍ୟ 8-10ଟି ଗାଡ଼ି ରହିପାରିବ। ଛୋଟିଆ ଜାଗାଟେ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ତା ଚାରିପଟ ଦେଖିବା କେତେ ସୁନ୍ଦର ଭାବରେ ହେଇଛି। ଏହା ହେଉଛି ବର୍ତ୍ତମାନ ସେ ମୁଖ୍ୟ ମନ୍ଦିର। ଚାରିପଟ ଦେଖନ୍ତୁ, ଗୋଟେ ଚାରିପଟ ଆଗ ଅନ୍ୟ ମନ୍ଦିର ମଧ୍ୟ ଅଛି। ସାମ୍ନାରେ ଗୋଟେ ପୋଖରୀଟେ ଅଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ବାଁ ପଟେ ବି କିଛି ଅଛି, ଭିତରକୁ ଗଲେ ଜାଣିବା କୋଉ କୋଉ ଆଉ ମନ୍ଦିର ମାନେ ସବୁ ଅଛି। ଏଇଟା ମୁଖ୍ୟ ମନ୍ଦିର। ତା ଚାରିପାଖ ଟିକେ ଦେଖିବା, ତାପରେ ଭିତରକୁ ଯିବା। ମନ୍ଦିରଟି ବହୁତ ସୁନ୍ଦର ଭାବେ ତିଆରି ହେଇଛି। ଛୋଟ ଜାଗା କିନ୍ତୁ ଜାଗାକୁ ନେଇକି ଯୋଉ ଭଳିଆ ତିଆରି ହେଇଛି ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଶାନ୍ତ ପରିବେଶ ଲାଗୁଛି। ସେପଟେ ମଧ୍ୟ ଅନ୍ୟାନ୍ୟ ମନ୍ଦିର ସବୁ ଅଛି। ପ୍ରଥମେ ଏଇ ମନ୍ଦିର ଦେଖି ସାରିଲା ପରେ ସେ ମନ୍ଦିରକୁ ଯିବା। ଏଠି ଭକ୍ତ ଦାସିଆଙ୍କର ଗୋଟେ ମୂର୍ତ୍ତି ଅଛି। ପ୍ରଥମେ ମୂର୍ତ୍ତି ଥିଲା, ତାପରେ ମନ୍ଦିରଟେ ହେଇଛି। ଯୋଉ ନଡ଼ିଆ ଯାଚିଥିଲେ ପ୍ରଭୁଙ୍କୁ, ତାଙ୍କ ହାତରୁ ପ୍ରଭୁ ନଡ଼ିଆ ନେଇଥିଲେ, ସେଇ ଅବସ୍ଥାରେ ଗୋଟେ ମୂର୍ତ୍ତିଟେ ହେଇଛି, ଯୋଉଠି ଭକ୍ତ ଦାସିଆ ନଡ଼ିଆ ଧରିକି ପ୍ରଭୁକୁ ଯାଚିଛନ୍ତି। ଓ ଏଇ ମନ୍ଦିର ସିଡ଼ି ମାନେ 22ଟି ପାହାଚରେ ତିଆରି ହେଇଛି, ଜଗନ୍ନାଥ ମନ୍ଦିର ପରମ୍ପରା ଅନୁଯାୟୀ ବା ଜଗନ୍ନାଥ ମନ୍ଦିର ଶୈଳୀରେ। ବଡ଼ ସ୍ତମ୍ଭ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅତି ସୁନ୍ଦର ଭାବରେ ବିଜୟମାନ, ଅତି ସୁନ୍ଦର ଭାବରେ ଦୃଶ୍ୟମାନ। ବହୁତ ସୁନ୍ଦର ଦୃଶ୍ୟ। ଆପଣ ଥରେ ଏଇ ଜାଗାକୁ ଆସନ୍ତୁ, ଏତେ ସୁନ୍ଦର ଶାନ୍ତ ପରିବେଶ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପରେ ଆମେ ପଛ ପାର୍ଶ୍ୱକୁ ଆସିଲେ। ପଛପଟେ ଦେଖନ୍ତୁ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ଏଇଟା ହେଉଛି ଭକ୍ତ ଦାସିଆଙ୍କର ନିଜ ଘର। ବର୍ତ୍ତମାନ ଯୋଉଠି ତାଙ୍କର ସମାଧି ହୋଇଛି, ଭକ୍ତ ଦାସିଆଙ୍କ ସମାଧି ପୀଠ। ଏଇଟା ହିଁ ତାଙ୍କର ନିଜ ଘର ଥିଲା। ଏଇ ଘରେ ସେ ରହୁଥିଲେ। ତାଙ୍କର ମୃତ୍ୟୁ ପରେ ଏଇଟା ତା ସମାଧି ପୀଠ କରାଯାଇଛି। ଆଉ ଏ ଚାରି ପାଖରେ ମଧ୍ୟ ପୁରା ଆପଣଙ୍କ ସବୁଜ, ପୁରା ଗ୍ରୀନ ଭର୍ତ୍ତି ପରିବେଶ। ଚାରିପଟେ ବୁଲିକି ଦେଖିବା। ଦେଖନ୍ତୁ, କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଅଛି। ସେ ଚିତ୍ର ଆମେ ଦେଖିବା। ତାଙ୍କର ଅଲୌକିକ କଥାକୁ ନେଇକି ବିଭିନ୍ନ ପ୍ରକାର ଚିତ୍ର ହେଇଛି, ସେଇଗୁଡାକ ଆମେ ଦେଖିବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର ହେଇଛି। ପଞ୍ଚଜଗନ୍ନାଥଙ୍କ ଭକ୍ତି ପରୀକ୍ଷା କରିଥିଲେ, ତାର ଚିତ୍ରଣ ହେଇଛି। ଏଇଟା ତାଙ୍କର ପଛପଟେ ଗୋଟେ ଛୋଟିଆ ଗାଡ଼ିଆଟେ। ଏଇ ଗାଡ଼ିଆକୁ ସେ ବ୍ୟବହାର କରୁଥିଲେ। ଏଇ ଗାଡ଼ିଆରେ ହିଁ ସେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖେଇଥିଲେ ତାଙ୍କ ସ୍ତ୍ରୀଙ୍କ ଅନୁରୋଧ କ୍ରମେ। କି ଥରେ ଭକ୍ତ ଦାସିଆ ପୁରୀ ଯାଇଥିଲେ, ରଥଯାତ୍ରା ଦେଖିକି ଆସିଥିଲେ। ଆସିଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ କି, ତୁମେ ତ ରଥଯାତ୍ରା ଦେଖିକି ଆସିଲ, ଆମେ ତ ଠାକୁରଙ୍କ ଦର୍ଶନ କରିପାରିଲୁନି, ଆମର ବି ଦେଖିବାକୁ ଇଚ୍ଛା ହେଉଛି।
ତେଣୁ ଭକ୍ତ ସେଠି କହିଲେ ଏଇ କଥା, ଠିକ୍ ଅଛି ଆସ ମୁଁ ତୁମକୁ ଏଇଠି ଦେଖେଇବି। ଏଇ ଗାଡ଼ିଆରେ ହିଁ ତାଙ୍କୁ ପ୍ରଭୁଙ୍କୁ ସ୍ମରଣ କରିଥିଲେ ଆଉ ଏଇଥିରେ ହିଁ ରଥଯାତ୍ରା ଦେଖେଇଥିଲେ ତାଙ୍କ ସ୍ତ୍ରୀଙ୍କୁ। ସେଇ ଗାଡ଼ିଆ ଇଏ ଛୋଟିଆ ଘରଟା ଯୋଉ ଦେଖୁଛନ୍ତି ସାମ୍ନା ଛୋଟିଆ ଘରଟା, ଏଇଟା ହେଉଛି ଗୋଟେ ମଠ, ତାଙ୍କ ଘର ସାମ୍ନାରେ ଗୋଟେ ମଠଟେ। ସେ ମଠ ବିଷୟରେ ଆମେ ଜାଣିବା, ଭିତରକୁ ଯିବା, ସେ ମଠର ପରମ୍ପରା କ'ଣ, କେବେ ଆରମ୍ଭ ହୋଇଥିଲା ସେ ବିଷୟରେ ମଧ୍ୟ ଆଗକୁ ଆମେ ଜାଣିବା। ଏଇଟା ତା ଭିତର ଦୃଶ୍ୟ। ଏଇଠି ମଧ୍ୟ ପ୍ରଭୁ ଜଗନ୍ନାଥ ଦର୍ଶନ ପୂଜା ପାଉଛନ୍ତି। ଏଇଠି ପ୍ରଥମ ପୂଜା ଏଇଠି ଠାକୁର ପାଉଛନ୍ତି, ମନ୍ଦିର ପରେ ହେଇଛି। ପ୍ରଥମେ ଏଇଠି ହିଁ ଥିଲେ ପ୍ରଭୁ ପୂଜା ପାଉଥିଲେ। ଆଉ ତାଙ୍କ ଭକ୍ତଙ୍କ ପାଖରୁ ଶୁଣିବା ପ୍ରଭୁଙ୍କ ବିଷୟରେ, ମଠ ବିଷୟରେ। ଦାସ, ନରହରି ଦାସ, ଦିନ ଦାସ ଆଉ ଧରଣୀଧର ଦାସ ଆମଲେ ଗୁରୁ ମହାରାଜ। ମୁଁ ତାଙ୍କର ଶିଷ୍ୟ ହେବି। ମୋ ନାଁ ଯମୁନା ଦାସୀ। ମୋର ହେଲାଣି ଏଠି 28 ବର୍ଷ ହେଲାଣି। ଏଠି ଠାକୁର ସେବାରେ ଅଛି। ଆଉ ବାବାଙ୍କର ଏଇ ଯେଉଁ ଆମର ଗୁରୁ ମହାରାଜଙ୍କର ଆମେ ଯୋଡ଼ିଏ ଚେଲା ଯାଉ। କୃଷ୍ଣ ଚୈତନ୍ୟ ଦାସ ଆଉ ମୁଁ ତାଙ୍କର ଚେଲି ହେଲି। ମୋ ନାଁ ଯମୁନା ଦାସୀ। ଆଉ ସେ କୃଷ୍ଣ ଚୈତନ୍ୟ ଦାସ ଯେ ସେ ଟିକେ ବାହାର ମଠ ଦାୟିତ୍ୱରେ ଅଛନ୍ତି। ମୁଁ ଏଠି ମଠ ସବୁ ଠାକୁରଙ୍କର ସେବାରେ ଅଛି। ଏଠି ମାନେ ପ୍ରତିଦିନ ନୀତିକାନ୍ତିଟା ପ୍ରତିଦିନ ଏଠି ନୀତିକାନ୍ତିଟା ଆପଣ ବୁଝାବୁଝି କରୁଛନ୍ତି। ମାଲିକ ହେଲେ ତ ସେ ମାନେ କରିବା କଥା ଆଉ, କିନ୍ତୁ ଆମେ ତାଙ୍କର ଚାକର। ଆମେ ଯାହାହେଲେ ଠାକୁରଙ୍କର ଚାକର ନା, ଆମେ ତାଙ୍କର ସେବାରେ ଦାୟିତ୍ୱରେ ଅଛୁ। ଆଉ ତାଙ୍କ ସେବା କରୁଛୁ। ଏସବୁ ଜିନିଷ ଏଇ ମଠ ହେଲାଣି ଭକ୍ତଟା ତାଙ୍କୁ ଯେଉଁ ନୀଳଚକ୍ରରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଭକ୍ତ ସେ ଦାସିଆଟା ଆଉ ଭିତରକୁ ଆସିନଥିଲେ ନା, ତାଙ୍କୁ ଠାକୁର ବର ଯାଚିଥିଲେ କ'ଣ ବର ମାଗୁଛନ୍ତି। ସେ କହିଲେ ମୁଁ କୌଣସି ବର ଚାହୁଁନି, ମୁଁ ଯେତେବେଳେ ଇଚ୍ଛା କରୁଛି ମୋତେ ଟିକେ ଦର୍ଶନ ମିଳୁଥିବ। ତାଙ୍କର ଯେଉଁ ଏଇ ନୀଳଚକ୍ର ଦେଖନ୍ତୁ, ଏ ସାଇଡ଼ରେ ଯେଉଁ ଅଛନ୍ତି ନୀଳଚକ୍ର, ସେ ନୀଳଚକ୍ରରେ ସେ ଠାକୁର ଆବିର୍ଭାବ ହେଇକି ଦର୍ଶନ ଦେଇଥିଲେ। ଏ ଚକ୍ର କୋଉଠି ଆସିଲା? ସେ ଚକ୍ର ନିଜେ ଠାକୁର ଆବିର୍ଭାବ ହେଇକି ସେ ଚକ୍ର ଦେଇଥିଲେ। ଆଚ୍ଛା, ଚକ୍ରରେ ଏଇଠି ଅଛି। କହିଲେ ଏଇଥିରେ ତୁ ଯେତେବେଳେ ଚାହୁଁଛୁ, କାହିଁକିନା ଏଇ ଦେଖୁଛନ୍ତି ମଠ ସାମ୍ନା ଆଗରେ ଯେ ସମାଧି ଦେଖୁଛନ୍ତି, ଏଇଲା ଦାସିଆଙ୍କ ସମାଧି। ଆଉ ଏଇ ଦାସିଆଙ୍କ ସମାଧି ଆଗରେ ମଠ, ଏ ସବୁ ଖଣ୍ଡ। ଏଠୁ ଭୋଗ ବାହାରିଲେ ତାଙ୍କୁ ଏଇଟା ହେଲା ପ୍ରଥମ ମୂଳ ଏଇଟା ଅଛି। କାହିଁକିନା ଏଠୁ ଭୋଗ ବାହାରିଲେ ତାଙ୍କ ଦାସିଆଙ୍କ ସମର୍ପଣ ହୁଏ। ତେଣୁକରି ଏବେ ସୁଦ୍ଧା ମଧ୍ୟ ସେୟା ଚାଲିଛି। ପ୍ରଥମ ଭୋଗ ଏଠି ହଉଛି ଠାକୁର ପାଖରେ, ତାପରେ ଯାଉଛି ତାଙ୍କ ପୀଠକୁ ଯାଉଛି। ପୀଠ ଗଲା ପରେ ଯାଇକି ବାହାରକୁ। ତାଙ୍କର ଜନ୍ମଦିନ ହେଲା କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ସେ ଜନ୍ମ ହେଇଥିଲେ। ବଡ଼ ଏକାଦଶୀରେ, କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ସେ ଜନ୍ମ ହେଇଥିଲେ। ମାଘ ମାସ ବଡ଼ ଏକାଦଶୀ ଦିନ ସେ ଚାଲି ଯାଇଥିଲେ। ତାଙ୍କର ଏଇ ବାର୍ଷିକ ଉତ୍ସବ ମାଘ ମାସରେ ବଡ଼ ଏକାଦଶୀ ଦିନ। ଆଉ କାର୍ତ୍ତିକ ମାସ ଜାଉ ଶାଗରେ ସେ ଜାଉ ଶାଗଟା ହୁଏ। କାହିଁକିନା କାର୍ତ୍ତିକ ମାସ ସେ ଜନ୍ମଦିନରେ ଜାଉ ଶାଗରେ ଚକାଡୋଳା ଦେଖିଥିଲେ। ଜାଉ ଶାଗ ମାନେ କେମିତି? ଜାଉ ଶାଗ ନା ଜାଉ ଶାଗ ମାନେ ତାଙ୍କର ଯେଉଁ ଧର ଶ୍ରୀକ୍ଷେତ୍ର ଯାଇଥିଲେ, ସେ ଫେରିବା ଭିତରେ ଦେଖିଲେ ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା, ଗରିବ ଘର ନା କିଛି ନଥାଏ, ସେ ଗୋଟେ ଖୁଦ ମୁଠାଟେ ଜାଉ କରିଦେଇଛନ୍ତି। ଜାଉ କରିଦେଇକି ବାରିଆଡୁ କିଛି ଶାଗ ସଂଗ୍ରହ କରିକି ସେ ଜାଉ ମଝିରେ କିନା ଫୁଲ ରଖ ସେ ଜାଉ ମଝିରେ କିନା ସେ ଶାଗ ରଖିଦେଇଛନ୍ତି। ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯାଇଥିଲେ। ସେ ସାଡୁ ଫେରିଲା ବେଳକୁ ସେ ଦେଖୁଛି, ସେ ତ ଚକାଡୋଳା ଠାକୁରଙ୍କୁ ଇଏରେ ସବୁ ନାଚି ନାଚି ଆସୁଛନ୍ତି ବୋଳେଇକିରି। ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ କ'ଣ କଲେ ନା, ସେ ଜାଉ ପାତ୍ରଟା ଥୋଇଥିଲେ, ମଝିରେ ଶାଗ ଅଛି। ସେ ଜାଉ ପାତ୍ରକୁ ଦେଖିକିରି ସେ ବେଶୀ ଜାଉ ଚାରିପଟ ଯାକ ନାଚିବାକୁ ଲାଗିଲେ। ଆଉ ଦାସିଆ ସେ ତାଙ୍କ ସ୍ତ୍ରୀ କହିଲେ ଇଏ କ'ଣ ଯାଇଥିଲେ ତ ଶ୍ରୀକ୍ଷେତ୍ର ଯାଇଥିଲେ, ସାଡୁ ଆସିକି ମୁଁ ଖାଇବା ପାଇଁ ବାଢ଼ିଛି, ନ ଖାଇକି କ'ଣ ଚାରିପଟ ଯାକ ବୁଲୁଛନ୍ତି ଆଉ ଖାଉନାହାନ୍ତି କ'ଣ ପାଇଁ। ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସେ ତେଣୁକରି ସେ ପଳେଇଲେ, ଗାଁ ଭିତରକୁ ପଳେଇଲେ। ମାନେ ମୁଖିଆ ଲୋକକୁ ଡାକି ଆଣିଲେ, କହିଲେ ଏମିତି ଯାଇଥିଲେ ଶ୍ରୀକ୍ଷେତ୍ର ଆଉ ଖାଉନାହାନ୍ତି, ଚାରିପଟ ଯାକ ବୁଲିକି ନାଚୁଛନ୍ତି। ସେ କହିଲେ ମା ଦେଖ, ଆଉ ସେ ତ ଯାଇଥିଲେ, ସେ ଠାକୁରଙ୍କୁ ଦେଖିକିରି ସେ ପୁରା ଭୋଳ ହେଇଯାଇଛନ୍ତି। ଆଉ ସେ ଜାଉ ଭିତରୁ ଟିକେ ଶାଗଟା ଅଲଗା କରିଦିଏ, ଜାଉ ଭିତରୁ ଶାଗଟା ଅଲଗା କରିଦେଲେ। ସିଏ ତ ଭାବର ଠାକୁର କେମିତି ଭକ୍ତଙ୍କର ପରିଚୟ ଦିଅନ୍ତି, ସେ ତ ସେଇ ଭାବରେ ସେ ଇଏ କରିଥିଲେ। ସେ ଖାଇବେ ନା କଣ୍ଟାକୁ, ସେମିତି ଟିକେ ସେ ହେଲେ ଠାକୁରଙ୍କୁ ସେ କହିଲେ ମୋତେ ଚକାଡୋଳା ସବୁ
ଗଛ ବୃକ୍ଷ ଯାହାକୁ ପାଇଲେ ଦେଖିଲେ କହିଲେ ମତେ ଖାଲି ଠାକୁର ଦେଖାଯାଉଛନ୍ତି। ଆଉ ସେଥିପାଇଁ ସେଇଟା ତାଙ୍କର ଜନ୍ମଦିନଟା କାର୍ତ୍ତିକ ମାସରେ ସେଇଦିନ ସେ ଭୋଗଟା ଯାଉ ଶାଗଟା କରାହୁଏ। ସେ ଯାଉ ଶାଗଟା କରାହୁଏ। ସମସ୍ତେ ଆସିକି ବହୁ ଲୋକ ଯେତେ ଲୋକ ଆସୁଥିବେ ମଧ୍ୟ ସେତେ ଲୋକ ଯାଉଥିବେ। ଏମିତି ସକାଳ 6ଟାରୁ ଯେ ରାତି 11ଟା ପର୍ଯ୍ୟନ୍ତ ଲୋକ ଲାଗିଥିବେ। ବହୁ ଲୋକ ହୁଅନ୍ତି ସେ ଯାଉ ଶାଗ ଦିନ। ସେ ଯାଉ ଶାଗ ଏବେ ସୁଦ୍ଧା ହେଲାଣି ଭୋଗ ଲାଗୁଛି। ଭୋଗ ଲାଗିକି ଆମର ଏଠି ସମାଧି ପୀଠରେ ମଧ୍ୟ ଯାଇକି ସମର୍ପଣ ହେଉଛି। ଆଉ ସେ ଭୋଗ ଟିକାକ ସମସ୍ତେ ଯିଏ ଆସନ୍ତି ସମସ୍ତେ ବି ସେ ଭୋଗ ଟିକା ପାଆନ୍ତି। ଯାଉ ଶାଗ ବୋଲି ଶ୍ରଦ୍ଧାରେ ତାଙ୍କ ଜନ୍ମଦିନର ପ୍ରସାଦ ବୋଲି ସମସ୍ତେ ପାଆନ୍ତି। ଏଇ ଯୋଉ ଦେଖୁଛନ୍ତି ମହାବୀରଙ୍କ ଆଗରେ ଗୋଟେ ଗୋଲେଇ ପଥର ଦେଖୁଛନ୍ତି, ମନ୍ଦାର ଫୁଲ ଦିଆ ହେଇଛି। ତା ଫୁଲଟି ଟେକନ୍ତୁ, ତା ଭିତରେ ଗୋଟେ ଅଛି ହୋଲ ଅଛି। ସେ ହୋଲଟା ଦେଖିପାରିବେ ମଧ୍ୟ, ସେଟା ଛୁଇଁକି ବହୁତ ଲୋକଙ୍କର ମାନସିକ ମଧ୍ୟ ପୂରଣ ହଉଛି। ଆଉ ସେ ହୋଲ ଭିତରେ ସେ ଗୋଟେ ଅରଟ ଲଗେଇକିରି ଗୋଟେ ସୂତା କାଟନ୍ତି। ତାଙ୍କ ତନ୍ତରେ ସେ ବୁଣାବୁଣି କରନ୍ତି। ଯୋଉ ତନ୍ତ ବୁଣୁଥିଲେ ତନ୍ତ ବିଷୟ ରଖିଥିଲେ, ବୁଣାକାର ଥିଲେ ନା। ତନ୍ତ ଏବେ ମଧ୍ୟ ନାହିଁ, କିନ୍ତୁ ତାଙ୍କର ଏଇ ଜିନିଷଟି ପୂଜା ପାଉଛନ୍ତି। ଆଉ ସେ ବହୁ ପୁରୁଣା କିମ୍ବଦନ୍ତୀ ସେ। ଏଇଟା କଣ କରିବେ? ଏଟାକୁ ପଥର ଜିନିଷ ସେ, ସେଥିରେ ସୂତା କାଟନ୍ତି। କେମିତି କାଟନ୍ତି? ସେଥିରେ ସୂତା ଗୋଟେ ହୋଲ ଦେଖୁଛନ୍ତି, ସେଥିରେ ଗୋଟେ କାଠି କରିକି ଏଇଟା କରିବେ। ଏଇଥିରେ କାଟନ୍ତି। ତାଙ୍କ ସ୍ତ୍ରୀ ବାଟଣ ବଟାଟି କରି ତା ସାଇଡରେ ଗୋଟେ ଶିଳପୁଆଟି, ସେ ଶିଳପୁଆଟି ମଧ୍ୟ ପୂଜା ପାଉଛି। ତାଙ୍କର ସ୍ତ୍ରୀଙ୍କର ବାଟଣ ଜିନିଷ ସେ ଶିଳପୁଆଟି ମଧ୍ୟ ସେ ପୂଜା ପାଉଛନ୍ତି। ଆଉ ଏଇ ତ ମଠ ଏଠୁ 7 ଜଣ ମହନ୍ତ ଗଲେଣି। ତାଙ୍କର ସମାଧି ଏପଟେ ସାଇଡରେ ଦେଖିଲେ ରାଧାମୋହନ ମଠ ଲେଖା ହେଇଛି, କାନ୍ଥରେ ସେ ହେଲା ତାଙ୍କର ମହନ୍ତ ମାନଙ୍କର ସମାଧି। 7 ଜଣ ମହନ୍ତ ଗଲେଣି। ରାଧାମୋହନ ମଠ ବିଷୟରେ ତ ଜାଣିଲେ, ଭକ୍ତଙ୍କ ଠାରୁ ଶୁଣିଲେ, ମଠର ପରମ୍ପରା ବିଷୟରେ ବି ଜାଣିଲେ। ଆଉ ତା ପାର୍ଶ୍ୱରେ ଥିବା ଆମେ ଅନ୍ୟାନ୍ୟ କିମ୍ବଦନ୍ତୀ ବିଷୟରେ ଜାଣିଲେ। ବର୍ତ୍ତମାନ ସେହି ସମୟରେ ଆଉ ଟିକିଏ ନାମ ସଂକୀର୍ତ୍ତନ ମଧ୍ୟ କଲେ। ସେ ନାମ ସଂକୀର୍ତ୍ତନ ଶୁଣିକି ମଧ୍ୟ ଗୋଟେ ବିଲେଇଟେ ଆସିକି ସିଏ ବି ଶ୍ରଦ୍ଧାରେ କୋଳରେ ଶୋଇକି ସିଏ ବି ଶୁଣିଲା। ଏସବୁ ପ୍ରଭୁଙ୍କ କୃପା। ବର୍ତ୍ତମାନ ଚାଲନ୍ତୁ ଆଉ ପାରିପାର୍ଶ୍ୱରେ ଯାହା ମନ୍ଦିର ମାନ ଅଛି ଟିକେ ମନ୍ଦିର ଦେଖିବା। ଦେଖିଲା ପରେ ଆଉ କ'ଣ କ'ଣ ସବୁ ଅଛି ମନ୍ଦିର ଟିକେ ଜାଣିବା। ବାମ ପାଖରେ ଗୋଟେ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ଅଛି। ଏଠାରେ ବିଭିନ୍ନ ପ୍ରକାର ପୂଜା ପର୍ବ ବି ହେଉଛି। ନିର୍ବନ୍ଧ କାର୍ଯ୍ୟ ମଧ୍ୟ ଏଠାରେ ହୁଏ। ତା ପାଖକୁ ଅଛି ଶ୍ରୀ ଗଣେଶଙ୍କ ମନ୍ଦିର। ଏଠାରେ ମଧ୍ୟ ଭୋଗ ପ୍ରସ୍ତୁତି ହୁଏ। ଯେଉଁମାନେ ଯିବାକୁ ଚାହୁଁଛନ୍ତି ପୂର୍ବରୁ ଜଣେଇଲେ ତାଙ୍କ ପାଇଁ ମଧ୍ୟ ଭୋଗ ପ୍ରସ୍ତୁତ ହୋଇପାରିବ। ଅନ୍ନଭୋଗ ଆପଣ ପାଇପାରିବେ। ତେଣୁ ଆଗକୁ ଟିକେ ଯୋଗାଯୋଗ କରି ଗଲେ ଆପଣ ଅନ୍ନଭୋଗ ମନ୍ଦିରରେ ମଧ୍ୟ ପ୍ରସାଦ ପାଇପାରିବେ। ଦକ୍ଷିଣ ପାର୍ଶ୍ୱରେ ଦେଖିବା ଆହୁରି କିଛି ମନ୍ଦିର ଅଛି। ମା ଲକ୍ଷ୍ମୀଙ୍କ ମନ୍ଦିର, ସେଇ ମନ୍ଦିର ମୁଖ୍ୟ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ ଦେଖିଲେ ବିମଳାଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର। ପରିବେଶଟି ବହୁତ ସୁନ୍ଦର, ବହୁତ ଶାନ୍ତ। ଏଠି ଦେଖନ୍ତୁ, ଏଇଟା ପ୍ରଭୁଙ୍କର ସ୍ନାନ ମଣ୍ଡପ। ପରିବେଶଟି ଦେଖନ୍ତୁ ଥରେ, କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ପରିବେଶ। ଆପଣ ଆସିବେ, ଏଠି କିଛି ସମୟ ଅତିବାହିତ କରିବେ। ଯଦି ଆଗରୁ ଯୋଗାଯୋଗ କରିଥିବେ ତେବେ ଅନ୍ନପ୍ରସାଦ ମଧ୍ୟ ପାଇପାରିବେ। ଏଇଭଳିଆ ଜାଗାକୁ ଆପଣ ଆସିଲେ ଆପଣ ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ଫାଇନାଲି ଆମର ଦର୍ଶନ ସରିଲା। ଆଉ ଗୋଟେ ଭଲ ଅନୁଭୂତି ନେଇକି ଆମେ ଏଠୁ ବର୍ତ୍ତମାନ ବାହାରିବୁ। ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ଜଣାନ୍ତୁ। ଚେଷ୍ଟା କରନ୍ତୁ ଆସିକି ଥରେ ଜାଗା ବୁଲିକି ଯିବାକୁ ଦେଖନ୍ତୁ। ବେଶୀ ବାଟ ନୁହଁ, ଭୁବନେଶ୍ୱର ପୁରୀ ରାସ୍ତା ମଝିରେ। ଆପଣ ପୁରୀରୁ ଦର୍ଶନ ସାରିକି ରିଟର୍ନ କଲାବେଳେ ମଧ୍ୟ ଆରାମସେ ଦେଖି ଯାଇପାରିବେ। NH ଠୁ ମାତ୍ର 4-5 କିଲୋମିଟର ଭିତରେ
ପିଲାମାନଙ୍କୁ ଆଣନ୍ତୁ, ପିଲାମାନେ ଜାଣନ୍ତୁ, ଭକ୍ତ ଦାସିଆ ବାବାଙ୍କ ବିଷୟରେ ଜାଣନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ଆମକୁ ଜଣାନ୍ତୁ। ଆଉ ଆଉ ଥରେ ଆଉ ଗୋଟେ କିଛି ନୂଆ ଜାଗା ବିଷୟରେ ଆଉ ଦେଖିବା, ସେଥିପାଇଁ ଅପେକ୍ଷା କରନ୍ତୁ। ରହିଲୁ, ଧନ୍ୟବାଦ। ଜୟ ଜଗନ୍ନାଥ।